ମଦ ବିରୋଧରେ କଂଗ୍ରେସର ରଣହୁଙ୍କାର, ସରକାରଙ୍କ ମଦ ପ୍ରେମ ନୀତିକୁ ବରଦାସ୍ତ କରାଯିବନି। ଗୌରୀଶଙ୍କର ପାର୍କରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ବିଶାଳ ରାଲି। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ସାମିଲ ପାଇଁ ଦାବି କରୁଥିବା ଓଡ଼ିଶା ସରକାରଙ୍କ ମଦ ପ୍ରେମ, କିନ୍ତୁ ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲୁଛି ମଦ ଦୋକାନ। ରାଜ୍ୟରେ ସରକାରଙ୍କ ଦୋମୁହା ନୀତି, କଟକ ସହରରେ ଛତୁ ଫୁଟିଲା ଭଳି ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସର ପ୍ରତିବାଦ। ସହରର ଜନବସତି ଓ ସମ୍ବେଦନଶୀଳ ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ନଗର ମହିଳା କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଓ ନଗର ଯୁବ କଂଗ୍ରେସର କର୍ମକର୍ତ୍ତା। ସହରର ଧାର୍ମିକ ଅନୁଷ୍ଠାନ, କଲୋନି, ଶିକ୍ଷା ଅନୁଷ୍ଠାନ, ସାହି ବସ୍ତି ଭିତରେ ଖୋଲିଥିବା ମଦ ଦୋକାନକୁ ତୁରନ୍ତ ବନ୍ଦ ପାଇଁ ଦୀର୍ଘ ଦିନ ଧରି କଂଗ୍ରେସ ଦାବି କରି ଆସୁଛି। ଏହାକୁ ଦୃଢ ଭାବରେ ବିରୋଧ କରୁଛି କଂଗ୍ରେସ ଦଳ ଜନସାଧାରଣ। ଆମେ ନିର୍ବାଚନ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ଯେତେ ପର୍ଯ୍ୟନ୍ତ ସରକାର ସଚେତନ ନ ହୋଇଛନ୍ତି, ମଦ ଦୋକାନ ଉଚ୍ଛେଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଡାକର ଆମେ ଦେଇଛୁ ଧୀରସ୍ଥିର ଭାବରେ, ଅହିଂସାପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀଙ୍କ ମାର୍ଗରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ସରକାର ଯେଉଁ କଟକ ସହରର ଐତିହ୍ୟ ସମ୍ପନ୍ନ ସହରକୁ ଭାଙ୍ଗି ରୁଜି ଗୋଟେ ମଧୁଆ ସହରରେ ପରିଣତ କରିବାକୁ ଚାହୁଁଛନ୍ତି, ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ସ୍କୁଲ କୁହନ୍ତୁ, ଏଇସବୁ ଧାର୍ମିକ ଅନୁଷ୍ଠାନ, ସ୍କୁଲ, କଲେଜ, ଏସବୁ ପାଖରେ ଯେଉଁ ମଦ ଦୋକାନ ଗୁଡ଼ିକ ପରମିସନ ଦେଇଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଏ ସହରର ଐତିହ୍ୟ କ୍ଷୁର୍ଣ୍ଣ ନ ହେଉ, ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସରକାରକୁ, ଯେ ତୁରନ୍ତ ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ଯେଉଁ ଯେଉଁ ଜାଗାରେ ମଦ ଦୋକାନ ପାଇଁ ପରମିସନ ଦେଇଛନ୍ତି। ସେପଟେ ନିଜର ଦାବି ନେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ମହିଳା କଂଗ୍ରେସ। ବର୍ତ୍ତମାନ ସହରରେ 30ଟି ଠିପି ବନ୍ଦ ଓ 25ଟି ଠିପି ଖୋଲା ମଦ ଦୋକାନ ରହିଛି। ଖାସ କରି ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, କଲୋନି, ସାହି ବସ୍ତି ଭିତରେ ଥିବା ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ତର୍ଜମା କରି ପଦକ୍ଷେପ ଗ୍ରହଣ କରାଯିବ। ସମ୍ବେଦନଶୀଳ ଯେଉଁ ସବୁ ଜାଗା ଅଛି ନିଶ୍ଚିତ ଭାବେ ଆମେ ତାକୁ ତା ଉପରେ ତର୍ଜମା କରିବୁ, ଏବଂ ଯାହା ଠିକ୍ ଆମର ସମାଜ ପାଇଁ ଯେଉଁଟା ଠିକ୍ ଏବଂ ଯେଉଁଟା ନିୟମ ଅନୁସାରେ କରାଯିବା ଉଚିତ ସେଇଟା ନିଶ୍ଚୟ ତା ଉପରେ ପଦକ୍ଷେପ ନେବୁ। ସହରର ସମ୍ବେଦନଶୀଳ ଅଞ୍ଚଳରେ ମଦ ଦୋକାନ ଖୋଲିବା ଦିନଠାରୁ ଜନସାଧାରଣ ଓ କଂଗ୍ରେସ ଦଳ ଆନ୍ଦୋଳନ କରିଆସୁଛି, ହେଲେ ଏହାର କୌଣସି ସୁଫଳ ମିଳିନଥିବା ବେଳେ ଆଗାମୀ ସମୟରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।